ଆସିଲା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ନିମନ୍ତ୍ରଣ ପତ୍ରର ପ୍ରଥମ ଝଲକ। କାର୍ଡର କଭର ପୃଷ୍ଠାରେ ପ୍ରଭୁ ରାମଙ୍କ ବାଳକ ରୂପ ଫଟୋ ଏବଂ ଶେଷରେ ଶ୍ରୀରାମ ମନ୍ଦିରର ଯାତ୍ରା ସାରାଂଶ ଦିଆଯାଇଛି। ନିମନ୍ତ୍ରଣ ପତ୍ରକୁ ଅତି ନିଖୁଣ ଭାବରେ ଡିଜାଇନ୍ କରାଯାଇଛି। ଏଥିରେ ଧାର୍ମିକ ଅନୁଷ୍ଠାନ ସ୍ଥାନ ପାଇବା ସହିତ ପ୍ରତ୍ୟେକ ଅତିଥିଙ୍କ କ୍ୟୁଆର୍ କୋଡ଼୍ ବି ଧାର୍ଯ୍ୟ ହୋଇଛି। ଆସିବା ବେଳର ସମୟ, ଗାଡ଼ି ପାଇଁ ଥିବା ପାର୍କିଂ ଜାଗା, ପ୍ରାଣ ପ୍ରତିଷ୍ଠା ଅବଧି ଆଦି ଏଥିରେ ସାମିଲ ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।